قرار ماضي हेलो नमस्कार वेलकम टू माय न्यू ब्लॉग आउ गाइस आज हमर ब्लॉग टक प्रकडक दरबक जाउची आउ गाइस आपण माने केमती अछंती आई होप आपण माने बहुत भल थिबे आउ एमती का बहुत भल रहथांत तो गाइस आज हम जाउचू कोंदमाळ रो जारेस बडसे बंदर और रास्ता टा पूरा एक बार तो घाटी एरिया पूरा खाली टर्निंग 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 अछि हम मुंडो बदे बुली गेलानी तो गाइस वर्तमान एबे हम रास्ता रास्ता रोचू तो हमें आउ किछ समय पर पहुंच जीवा सीधा हम जालसपडा सिवंदर गाइस आ जदि वीडियो टिके जो मेहमान टिके लाइक करन टिके लाइक टिके कर दियो भाई जल्दी टिके आ सब्सक्राइब भी कर दियो तो चलो गाइस फाइनली पहुंची गलु हमें कोठी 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 गाइस देख पाथरे जलेश्वर पोटा जलेश्वर पोटा जलेश्वर पोटा जलेश्वर पोटा शिव मंदिर गाइस देख पाथबे तो बाय फाइनल हम पहुंची गलु गाइस आपन मन कोन कोन कोई भी मय एरे फर्स्ट टाइम आसी ए मंदिर को औ तो चलन तो गाइस आज ही मैं आपन मन फुल ब्लॉग देखेबी हम बाबा को मंदिर केमती अछि आ सब किछि देखेबी गाइस आपन को କିନ୍ତୁ ପାଣି ବହୁତ ଅଛି ଆଉ ସେ ମାଛ ଦେଖେଇ ପାରିବିନି ଆପଣମାନଙ୍କ ସେପଟେ ଯାଇ ହେବନି କାରଣ ପାଣିଟା ବହୁତ ଅଛି ସେଥିପାଇଁ ସେପଟେ ତ ଯାଇ ହେବନି କିନ୍ତୁ ଏପଟେ ରହିକି ଯାହା ବି ଆପଣମାନଙ୍କୁ ଦେଖେଇବି ସେତିକି ତ ଦେଖିପାରୁଥିବେ ଗାଇସ୍ ଫାଇନାଲ ଆମେ ପହଞ୍ଚିଲୁ ଏଠି ସେପଟେ ନଦୀ ଅଛି ଆଉ ସେପଟେ ବାବା ଅଛନ୍ତି ତ ଚାଲ ଆମେ ସେ ପାଣି ପାଖକୁ ଯିବା ଯେତିକି ହେଉଛି ସେତିକି ଆପଣମାନଙ୍କୁ ମୁଁ ଭିଡ଼ିଓ ପୁରା ଦେଖେଇବି ହଉ ଚାଲ ଗାଇସ୍ ପାଣି ଯାଇଛି ନହେଲେ ଆଗରେ ଏମିତି ମାନେ ଖରା ମାସରେ ଆସିଲେ ବଢ଼ିଆ ଦର୍ଶନ କରିବ କାହିଁକିନା ଏଠି ପାଣିରେ ଶୁଖିଯାଇଥିବ ଏପଟ କାଠର ବ୍ରିଜ ବନା ହବ ତ ଏପଟ ଯାଇକି ଦର୍ଶନ କରିପାରିବେ କିନ୍ତୁ ଏବେ ବର୍ଷା ମାସ ଚାଲିଛି ତ ସେଥିପାଇଁ ପାଣି ବହୁତ ଅଛି ଆଉ ସେପଟେ ଯାଇ ହେବ ନାହିଁ ଆମେ ଏଇଠି ହିଁ ଦର୍ଶନ କରିଦେବା ବାବାଙ୍କୁ ଯାହା ବି ହଉ ବାବାଙ୍କ ଦର୍ଶନ ହେଲା ତ ଆମେ ଆସିଲୁ ଚାଲିଶ ପଟା ତ ବହୁତ ଭଲ ଲାଗିଲା ବାବାଙ୍କ ଦର୍ଶନ ପରେ ଦୂର ଦର୍ଶନ କରୁଛୁ ଛଡ଼ା କିଛି କଥା ନାହିଁ ଆଉ କେବେ ଆସି ଆଉ ଥରେ ଫ୍ରି ଦର୍ଶନ କରିଦେବା ତ କ'ଣ କରିବା ଗାଇସ୍
ଗାଇସ୍ ବର୍ତ୍ତମାନ ସମୟ ହେଇଗଲା ତ ଆମେ ଘରକୁ ପଳେଇବା କାହିଁକି ନା ପାଗ ମଧ୍ୟ ଠିକ୍ ଠିକ୍ଠାକ୍ ନା ବର୍ଷା ମଧ୍ୟ ହେଇଯାଇପାରେ ଆଉ ଆଜି ଆମେ ରେନକୋଟ୍ ମଧ୍ୟ ଆଣିନୁ କ'ଣ ବୋଲି କହିବି ଗାଇସ୍ ତ ଆପଣମାନଙ୍କୁ ଯେତିକି ବି ଦେଖେଇଲି ମାନେ ଦେଖେଇଲି କିନ୍ତୁ ନେକ୍ସଟ ଟାଇମ୍ ଆସିବି ଆଉ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଦେବି କାହିଁକି ନା ପାଗ ମଧ୍ୟ ଠିକ୍ ନାହିଁ ଆଉ ବର୍ଷା ମଧ୍ୟ ହେଇଯାଇଥିଲା କାଲି ପରଦିନ ଏମିତି ଏଇଟା ମାନେ ବର୍ଷା ଋତୁରେ ଆମେ ସେଥିପାଇଁ ଆମେ କିଛି ଭଲସେ ବୁଲି ବି ମଧ୍ୟ ପାରୁନୁ ବାଟରେ ଆଡ଼େ ଏମିତି ବର୍ଷା ମାଡ଼ ବି ଖାଇଛୁ କିନ୍ତୁ ଆପଣମାନେ ସେ ବ୍ଲଗ୍ ଦେଖାଇନଥିବି କାହିଁକି ନା ବହୁତ ବର୍ଷା ହେଉଥିଲା ଏବେ ପଳେଇବା ତ ଚାଲ ବାଟରେ ଗାଡ଼ିରେ କଥା ହେଇକି ଯିବା ଆଉ ପହଞ୍ଚିବା ଘରେ ତାପରେ ଯାଇକି ଘରେ ଯାଇକି କଥା ହେବା ଆମେ ଆଉ ଫ୍ରେଣ୍ଡସ୍ ଆଇ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ଗାଇସ୍ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଉ ଗାଇସ୍ ହଁ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ ତ ରହିଲି ଗାଇସ୍ ଆଉ ଗୋଟେ କଡ଼କ ଭ୍ଲଗ୍ ଦେଖାବା ତ ରହିଲି ଟାଟା ବାଏ ବାଏ ସି ୱେ ଗାଇସ୍.